ଜୟ ମା ବୈଷ୍ଣବୀ ଦେବୀ। ଆଜି ସକାଳେ ସ୍କୁଲକୁ ମୁଁ ଝିଅକୁ ନେଇଥିଲି ଛାଡ଼ିବା ପାଇଁ। ତ ତାକୁ ଛାଡ଼ିକି ଆସିଲା ସମୟରେ ମୁଁ ଗୋଟେ ପନିର ପ୍ୟାକେଟ୍ ନେଇ ଆସିଥିଲି, କାହିଁକିନା ଆଜି ଏବେ ଚୈତ ମାସ ଚାଲିଛି, ମୁଁ ଆଇଁଷ ଖାଉନି, ନିରାମିଷ ହିଁ ଖାଉଛି। ତ ମୁଁ ସବୁଦିନ ଯେବେ ବି ମାନେ ପନିର ବନାଏ, ତାକୁ ଭାଜିକି ବନାଏ। ଆଜି ପନିରକୁ ମାନେ କଞ୍ଚା ହିଁ ବନେଇବି, ସେଥିପାଇଁ ବଡ଼ ବଡ଼ ପିସ୍ କରିଦେଇଥିଲି। ତାର ପିଆଜକୁ ବି ବଡ଼ ବଡ଼ ପିସ୍ରେ କାଟି ଦେଇଥିଲି। ତାର କିଛି ଦହି, ବେସନ, ବେସିକ୍ ମସଲା ଗୋଳେଇକି ସେଥିରେ ସେସବୁ ଗୋଳେଇକି ରଖିଦେଇଥିଲି। ତାପରେ ଗୋଟେ କଡ଼ାରେ କି ତେଲ, କିଛି ଗରମ ମସଲା ଦେଇଥିଲି, ପିଆଜ ପକାଇ ଦେଇଥିଲି। ତାପରେ ପିଆଜ ଭାଜି ହେଲା ପରେ ଅଦା ରସୁଣ ପେଷ୍ଟ ପକାଇ ଦେଇଥିଲି। ତାପରେ ଟମାଟୋ ପେଷ୍ଟ ପକାଇ ଦେଇଥିଲି। ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସବୁ କିଛି ମସଲା ପକାଇକି ତାକୁ ଟିକେ ପାଣି ଦେଇ ଫୁଟାଇ ଦେଲା ପରେ ଯେଉଁ ସବୁ ମିକ୍ସ କରି ରଖି ଯେଉଁ ପନିରଟା ରଖିଥିଲି, ସେଟାକୁ ଆଡ଼୍ କରିଦେଇଥିଲି। କିଛି ସମୟ ପରେ ଭାଜିଲା ପରେ ତା କଲର୍ ବି ବଢ଼ିଆ ଦିଶୁଥିଲା। ସତରେ ଟେଷ୍ଟ ବି ବହୁତ ବହୁତ ବଢ଼ିଆ ହେଇଥିଲା। ଆପଣ ଚାହିଁଲେ ପାଣି ବି ଦେଇପାରିବେ, ଏମିତି ବି ଖାଇପାରିବେ। ତ ରହିଲି, ଜୟ ଜଗନ୍ନାଥ।